स्वतंत्र उपस्थापना गाँ घोटाला कार्यक्रम को स्वागत करता। राज्य विभिन्न अंचल विभिन्न गाँव में गाँव निहाती गरीब खटिकिया दिन मजूरिया आज भी सेने निज अधिकार पाइबार वंचित। सरकार विभिन्न योजना नहीं बाहस्फोट हेले ग्राउंड जीरो में पहुंच पार नहीं विभिन्न सरकारी योजना कारण दायित्व अधिकारी यहां करते बाटमारणा अनेक दुर्नीति जनता समस्या खबर आम निकट को पहुंची थाए आ मन में प्रश्न उठे स्वाधीनतार एत वर्ष पर भी जदि आज भी विकास सीटर शेष पहाचे लोक अवहेलित निष्पेषित सरकार सरकारी कल एसबू कहापाई दुर्नीतिर चक्रव्यूह लगुच्छे जपरी जनता फसी जाइंट एमती अनेक दुर्नीतिर खबर को आम स्वतंत्र कार्यक्रम में स्थान दे था से भाई किसी रिपोर्ट को नहीं चलत आरंभ कर आज गाँ घोटाला। सरकार का माल दरिया में डाल आमरे प्रथम रिपोर्ट देखिले आपण जानिजिबे जे एक कथार मर्म कौन एठी खत खाउची सरकारी औषध किंतु जेउ मानक पई औषध सेमानक मिलनी शिशुंकर सुरक्षा पई सरकार अंगनवाड़ी माध्यम रे बहु औषध जोगाउछंती विटामिन खाद्य ठार आरंभ करी आयरन सिरप पर्यंत हेले दायित्व रे थिबा सुपरवाइजरन को अवहेला पई आयरन सिरप गुडी को पहुंचि पारुनी शिशुंक पाखरे अथच आईसीडीएस कार्यालय भितरे पड़ी नष्ट होची देखिबा रिपोर्ट रे। खत खाउची सरकारी औषध शिशु सुरक्षा लगी सरकार अंगनवाड़ी माध्यम बहु औषध विटामिन खाद्य ठारु आयरन सिरप पर्यंत हेले दायित्व थिबा सुपरवाइजर को अवहेला पई आयरन सिरप गुड़िक शिशु पाखरे पहुंची पारु नाही सच आईसीडीएस कार्यालय भितरे पड़ी नष्ट होउछि। देखंतु ए दृश्य को शिशु उद्दिष्ट आयरन सिरप जार व्यवहार शेष तारीख मे 2020 लेखा अच्छी मेडिसिन गुड़ी को शिशु को तो दिगला ना एपरिकी ना मेडिकल को रिटर्न करा ना तार जत्न निपटे सीढ़ी तले भी किसी पेटी बर्षा पा पड़ रही नष्ट बस तेरे एत परिमाण में मेडिसिन नष्ट होने का खबर ना केमी प्रश्न उठाई अभिभावक जी सुपरवाइजर माने को टिके गाड़ी फाड़ी रो सुविधा हलानी तापर टाइम टा तार शॉर्ट थिला जे जेबे देले तार टाइम टा अल्प दिन नथिला सेथि पई मेडिसिन टा बांटी पारिलु नि अति शीघ्र तेन करी बांटीला बेले को पिलांकर जो टाइम शॉर्ट टाइम टा डेट टा पळे जायथिला तेन करी अल्प किछ मोर मेडिसिन एटी सरकार हजार हजार कोटी टंका खर्च करी कि से माने तदारक करूनादि ये कर्मचारी पुरे किछ एक्शन नउनादि जहाँ फल ये सब परिस्थिति सृष्टि होती एमती भाव में चली कार्यक्रम से सीडीपी ऑफिस रे एठी माने से औषध तो डैमेज हो जाने कर्मी सब मानते कौटी मैंने एरिया को जाऊना ये सब विशेष सीडीपीओ ऑफिस जो कर्मचारी मैंने अच्छा जो मैंने चाकरिया मैंने अच्छा से मैंने देखुना तेणु जहाँफल कि ठीक ठाक वितरण हो पार ना। वासुदेवपुर ब्लॉक रे मोट 422 टी अंगनवाड़ी केंद्र अछि सेथिरे मोट 11860 जन पिला ना लेखाई छथि तबे कम समय थिबारु मेडिकल तरफरु दिया जाइथिबा सिरप बांटी होइ न परि किछि रहि जाइथिबा सुपरवाइजर सफेइ दैछथि। अनेपटे मेडिकल तरफरु सिरप गुडीकु 2019 मसिया नवंबर मास 11 तारिख रे 11942 टी आयरन सिरप दिया जाइथिबा मेडिकल कार्यालय तरफरु सूचना मिलिछि तबे नवंबर मासरे दिया जाइथिबा बेले 6 मास ऊर्ध समय थिले भी सुपरवाइजर माने आयरन सिरप गुडीक बांटी पारिले नाही केमिति अनेपटे खूब शीघ्र सेगुडीकु फेरस्त करा जाई नुआ अणा जाई पिलामानकु बांटीबार व्यवस्था करा जिवो बोली सीडीपीओ दायित्व रे थिबा वीडियो कहिछंती। नाही आमे किछि पाउ नाउ विशेष करी कि आयरन सिरप आसुची पिलामानक पई जोटा कि निहाती आवश्यक पिलामानक पई किछि भी जहा आमे पाई पारु नाउ से कोन करूछंती आमे भी निजे जानि नाउ फुपाड़ी दौंती कि काकु देई दौंती कोन करूछंती बिक्री दौंती कोन करूछंती आमे किछि भी पाई पारु नाउ पचारी छि किंतु से माने किछि माने कही ना से कहते जे आसीनी गवर्नमेंट रु आसीनी आसिले तो आम दबू आम तो कौटू आणिकी दबा घर को आबू ना कौन आम पाखे जो प्रिलिमिनरी तथ्यटा अच्छी से बहुत कम कंट्री 2-3 पेटी ही ओनली एक्सपायर्ड मेडिसिन रही जाए हॉस्पिटल को रिटर्न होवा कथा हो पारिना ही बहुत जल्दी रिटर्न करदेबू एवं ता बदल फ्रेश स्टॉक नहीं आस तो देखेदेला आम चेष्टा करूँ कि जो भी पिला पाख को जाए पाखक विदिन 7-10 डेज भितर सप्लाइज पहुंची जाओ। घटनार सठिक तदंत करागले शिशु उद्दिष्ट सिरप गुड़िक कहीं शिशु मान दि नई एत पर नष्ट कहार कारण जमापड़ता
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଚାଷୀଙ୍କ ଉପରେ ପ୍ରଶାସନର ଜୁଲମ, ବିନା ଅନୁମତିରେ ଚାଷୀଙ୍କ ଜମିରେ ଜୋର ଜବରଦସ୍ତି ବୋରୱେଲ ଖୋଳୁଛି ଆରଡବ୍ଲ୍ୟୁଏସ୍ଏସ୍। ଯାହାକୁ ନେଇ ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ବି କୌଣସି ସୁଫଳ ମିଳୁନଥିବାର ଅଭିଯୋଗ କରିଛନ୍ତି ନୟାଗଡ଼ ଇଟାମାଟି ଥାନା ଡେଙ୍ଗରାଗୁଡ଼ି ଗାଁର ଚାଷୀ ପ୍ରମିଳା ଜେନା ଓ ଦିବାକର ଜେନା। ଚାଷୀଙ୍କ ଉପରେ ପ୍ରଶାସନର ଜୁଲମ, ବିନା ଅନୁମତିରେ ଚାଷୀଙ୍କ ଜମିରେ ବୋରୱେଲ ଖୋଳୁଛି ଆରଡବ୍ଲ୍ୟୁଏସ୍ଏସ୍। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଡେଙ୍ଗେରାଗୁଡ଼ି ଗାଁର ଚାଷୀ ପ୍ରମିଳା ଜେନା ଓ ଦିବାକର ଜେନାଙ୍କ ଜମିକୁ ପ୍ରଶାସନ ବଳପୂର୍ବକ ଭାବେ ଜବରଦଖଲକୁ ନେଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏ ସମସ୍ତଙ୍କ ନିକଟରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଚାଷ ଜମିକୁ ଜବରଦଖଲ କରିବା ସହ ଫସଲ ହୋଇଥିବା ଚାଷ ଜମିରେ ଆରଡବ୍ଲ୍ୟୁଏସ୍ଏସ୍ ଖୁଲମ ଖୁଲା ଭାବେ ବାଲି ବିଛାଉଥିବା ଦେଖିବାକୁ ମିଳିଛି। ଜମି ଅଛି ଆଜିକୁ ଆମେ 30 ବର୍ଷ ହେଲା ଏଇ ଜମି ଦଖଲ କରିକି ଚାଲିଛୁ, ଚାଷବାସ କରୁଛୁ, କିନ୍ତୁ ଏବେ ଆରଡବ୍ଲ୍ୟୁଏସ୍ଏସ୍ ଦେଢ଼ ବର୍ଷ ତଳେ ଆସିକି ଗୋଟେ ବୋରୱେଲ୍ ଖୋଳିଦେଲା, ଆମକୁ ନ ଜଣେଇକି ଆମ ଅଜଣାତରେ ଖୋଳିଦେଇଥିଲା। ଆମେ ଜାଣିବା ପରେ ଆକୁ ଜବତ କରି ରଖିଥିଲୁ, ଆଜି ପର୍ଯ୍ୟନ୍ତ ସେ ଜବତ ହୋଇକି ଥିଲା। ତାପରେ ସେଠୁ ମଝିରେ କିନି ଆସିକି GI ପାଇପ୍ କନେକ୍ସନ୍ କଲା, ଯେତେବେଳେ ଆମେ ଆଉ ଥରେ ପୁନର୍ବାର ତାକୁ ମନା କଲୁ, ବନ୍ଦ ହୋଇଯାଇଥିଲା। ଏବେ ଆଉ ଥରେ ଆମେ ଧାନ କାଟିବାକୁ ହେଲା, ମାସେ ପରେ ଧାନ କାଟିବୁ, ତାପରେ କିନି ବାଲି ପକାଇ ଆମେ ଧାନକୁ କ୍ଷତି କରିଛୁ। ଆମେ ନକ୍ଷା ଅବସ୍ଥାରେ ଅଜ୍ଞାତ ଅବସ୍ଥାରେ ଆମକୁ ସେ ଜାଗାଟା ପଡ଼ିକି ବର୍ତ୍ତମାନ ଦେଇ ଆସିକି ତାକୁ ବୋର ଖୋଳିଛି, ସେ ବୋର ଖୋଳିକି ତାକୁ ସେଠୁ ବନ୍ଦ କରିବା ଭିତରେ ତାହେଲେ ଆମେ ଉଠେଇ ନେଇଯିବୁ। ତାପରେ ପୁଣି ଆହୁରି ଦୁଇ ବର୍ଷ ପାଖାପାଖି ହୋଇଗଲା, ବର୍ତ୍ତମାନ ଏବେ ସିଏ ଜବରଦସ୍ତି ଆହୁରି ଧାନ ଫସଲ ଦେଇକି ବାଲି ପକାଇକି ପୁରା ମୋର କ୍ଷତି କରିକି ପୁରା ନଷ୍ଟ କରିଦେଇଛି। ପୁରା ପ୍ରମିଳା ଓ ଦିବାକର ଏହି ଜମି ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ଥିବାବେଳେ ରାଜନୈତିକ ଚାପରେ ଆରଡବ୍ଲ୍ୟୁଏସ୍ଏସ୍ ଏହି ନିର୍ଦ୍ଦିଷ୍ଟ ଜମିରେ ବୋରୱେଲ୍ ନିର୍ମାଣ ପାଇଁ ଜିଦ୍ ଧରିଛି। ଯାହାକୁ ନେଇ ନିଜର ପୈତୃକ ଚାଷ ଜମିରେ ଆରଡବ୍ଲ୍ୟୁଏସ୍ଏସ୍ର ମନମାନି ବିରୋଧରେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା କହିଛନ୍ତି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ପ୍ରଶାସନ କୌଣସି ଚାଷ ଜମିକୁ ଜବରଦଖଲ କରିନାହିଁ ଏବଂ ତହସିଲ ପକ୍ଷରୁ ଦିଆଯାଇଥିବା ସରକାରୀ ଜାଗାରେ ହିଁ ଏହି ବୋରୱେଲ୍ ନିର୍ମାଣ ହୋଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଆମର ଯେହେତୁ ସୁବାସ ହବ ସେ ଯାଇ ସେଟା ସେ ବୋର୍ଡ଼ଟାକୁ ଖୋଲିଥିଲେ, ତାପରେ ଯେତେବେଳେ ଆମେ କନେକ୍ସନ୍ କରିବାକୁ ଗଲେ ସେତେବେଳେ ଗାଡ଼ି 4 ଦିନ ମଧ୍ୟ ରହୁଥିଲା ଖୋଲିଲା ସମୟରେ, କିନ୍ତୁ ସେ କ'ଣ କିଛି ଅପରେସନ୍ କରିନଥିଲି। ଆମେ ଯେତେବେଳେ ଆମେ ପମ୍ପ ମଟର କନେକ୍ସନ୍ କରିବା ପାଇଁ ଯେତେବେଳେ ପାଇପ୍ କନେକ୍ସନ୍ କରିବା ପାଇଁ ଗଲୁ, ସେ ଆମକୁ ଅବଜେକ୍ସନ୍ କଲେ। ଅବଜେକ୍ସନ୍ କରିବା ପାଇଁ ଆମେ ମଧ୍ୟ କହିଲେ ଯେ ତାଙ୍କ ଜାଗା ଥିଲେ, ଯେତେବେଳେ କହିଲେ ଗାଁବାଲା ଆସିଲେ ପୁଣି ସରପଞ୍ଚ ଆସିଲେ, ସବୁ ଫାଇନାଲ୍ କରେ କିଛି ଫାଇନାଲ୍ ହେଲା। ତାପରେ ଆମର କ'ଣ ଗାଁ ଇଏ କ'ଣ ଦିଆଗଲା, ଆମର ଡିମାର୍କେସନ୍ ପାଇଁ ତହସିଲଦାର ଥିଲେ ଦିଆଗଲା, ତହସିଲଦାର ଥିଲେ ତାକୁ ଆର୍ଆଇ ପଠାଇଲେ, ଆର୍ଆଇ ଦେଲେ ରିପୋର୍ଟ ଦେଲେ ତହସିଲଦାର ଥିଲେ, ତହସିଲଦାର ଥିଲେ ଆମର ରିପୋର୍ଟ ଦେଇଛନ୍ତି ଯେ ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଲା ପରେ ଆମେ ବର୍ତ୍ତମାନ ସଦର କାମ କରିବା। ଗୋଟିଏ ପଟେ ନୟାଗଡ଼ ଜିଲ୍ଲା ଡେଙ୍ଗରାଗୁଡ଼ି ମୌଜାରେ 1 ଏକର ସରକାରୀ ଜମି ରହିଥିବା ବେଳେ ଜଣେ ନିରୀହ ଚାଷୀଙ୍କ ଜମିରେ ଆରଡବ୍ଲ୍ୟୁଏସ୍ଏସ୍ ଏଭଳି ବଳପୂର୍ବକ ଭାବେ ବୋରୱେଲ୍ ଖୋଳାଇବା ପ୍ରଶାସନର ମନମାନିକୁ ପଦାରେ ପକାଇଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମବାୟ ବିଭାଗରେ ସିରିଜ୍ ଦୁର୍ନୀତି, ଆଠଗଡ଼ ଗୁରୁଡ଼ି ଛାଟିଆ ଧାଇପୁର ପରେ ନୟାଗଡ଼ରେ ସମବାୟ ମହାଦୁର୍ନୀତିର ଅଭିଯୋଗ ଆସିଥିଲା ସାମ୍ନାକୁ। ଭୂତ ହିତାଧିକାରୀଙ୍କ ନାଁରେ ହୋଇଛି କୃଷି ଋଣର ଆବେଦନ, ମଣ୍ଡିରେ ଧାନ ଦେବାକୁ ଟୋକନ ପାଇଁ ମଧ୍ୟ ଆବେଦନ କରିଛନ୍ତି ଭୂତ ହିତାଧିକାରୀ। କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ଚାଲନ୍ତୁ ଦେଖିବା ରିପୋର୍ଟରେ। ମିଛ ଚାଷୀ ସତ ଋଣ, ନୟାଗଡ଼ରେ ସମବାୟ ବିଭାଗରୁ ଆସିଲା ସଙ୍ଗୀନ ଅଭିଯୋଗ, କୃଷି ଋଣ ଆବେଦନ କରୁଛନ୍ତି ଭୂତ ହିତାଧିକାରୀ, ଜମିର ଜାଲ ଦସ୍ତାବିଜରେ ଧାନ ମଣ୍ଡିରେ ଉଠୁଛି ଟୋକନ। ନୟାଗଡ଼ରେ ସମବାୟ ବିଭାଗକୁ ନେଇ ଚାଷୀଙ୍କ ସଙ୍ଗୀନ ଆରୋପ, ଚାଷୀ ଜାଣିନାହାନ୍ତି କିନ୍ତୁ ସେମାନଙ୍କ ନାଁରେ ଆବେଦନ ହେଉଛି କୃଷି ଋଣ। ଖାଲି ସେତିକି ନୁହେଁ, ଚାଷୀଙ୍କ ଅଜାଣତରେ 1 ଏକର ପଡ଼ିଆ ଓ ଜଙ୍ଗଲ ଜମିରେ ଧାନ ମଣ୍ଡିର ଟୋକନ ପାଇଁ ମଧ୍ୟ ଆବେଦନ କରିଛନ୍ତି ଭୂତ ହିତାଧିକାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଖୋଦ ଓଡ଼ିଶା ସରକାରଙ୍କ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ନିଜ ଜିଲ୍ଲାରୁ। ଜମିର ମାଲିକାନା ଥିବା ନୂଆଗାଁ ତହସିଲର ନଈତଇଲା ଗାଁର ପ୍ରକୃତ ହିତାଧିକାରୀ ମଣ୍ଡି ପାଇଁ ଟୋକନ କିମ୍ବା ଚାଷୀ ଋଣ ଆବେଦନ କରିନାହାନ୍ତି, କିନ୍ତୁ ସେମାନଙ୍କ ଜାଗାକୁ ନେଇ ଆବେଦନ କରିଛନ୍ତି ଭୂତ ହିତାଧିକାରୀ। ଯାଞ୍ଚ ବେଳେ ସେମିତି କୌଣସି ହିତାଧିକାରୀଙ୍କ ନାଁ ଜଣା ନ ପଡ଼ିବା ପରେ ଦୁର୍ନୀତିର ପର୍ଦ୍ଦାଫାସ ହୋଇଛି।
ଆମ ସାନ ଭାଇ ପାଖକୁ ଫୋନ୍ ଆସିଲା କି ତୁମର ଏମିତି ଜାଗା ବିକ୍ରି ହେଇଛି। ସେ ବିକ୍ରି ସତ୍ତ୍ୱରେ ସିଏ ଆସିକି ଆମକୁ କହିଲା କ'ଣ, ଆମେ ସମସ୍ତେ ଆଗ ଏକଜୁଟ ହେଇକି ସମସ୍ତେ ଆଗ ବିଚାର କରିକି ଏ କଥାକୁ ସବୁ ଶୁଣିକି ସବୁ ହେଠୁ ବସିକି ହେଠୁ ଆମେ କହିଲୁ କି ଚାଲ ଯିବା ଆର ଏଇ ଅଫିସ ଗୋଲଗାଁର ଭାଗିରଥୀ ସାହୁ, ପ୍ରଦୀପ କୁମାର ଡୋରା ଆଉ ଗୋଲଗାଁ ସୋସାଇଟି, ବିରଞ୍ଚି କୁମାର ବାରିକ, ଚିନ୍ତାମଣି ବାରିକ, ଏଇମାନେ ସବୁ ହଡ଼ପ କରିକି ଜାଗା ନେବାକୁ ଆଉ ଧାନମଣ୍ଡିରେ ମଧ୍ୟ କାଗଜ ଦେଇଥିଲେ ଆଉ ଏମାନେ ହଡ଼ପ କରି ଜାଗା ନେବାକୁ ଚକ୍ରାନ୍ତ କରିଥିଲେ। 20 ଘରଙ୍କ ନାଁରେ 102 ଏକର ଜାଗା ଅଛି, ସେ ଜାଗା ଜଙ୍ଗଲ ଜାଗା। ସେ ଜାଗାକୁ ଗୋଲଗାଁ ସୋସାଇଟିର କିଛି ଦୁର୍ବୃତ୍ତ ଲୋକ ସୋସାଇଟିରେ ଧାନ ନେବା ପାଇଁ ଆଉ ପଟ୍ଟାରେ ନିଜ ନାଁ ଚଢ଼ାଇବା ପାଇଁ ମାନେ ଉଦ୍ୟମ କରି ତହସିଲ ଆଗରେ ମାନେ ତାଙ୍କର ଭେରିଫିକେସନ୍ ପାଇଁ ତହସିଲ ପାଖକୁ ଆସିଥିଲା ତାଙ୍କ କାଗଜପତ୍ର। ସେଠୁ ସେ ଆମେ ଜାଣିବାକୁ ପାଇଲୁ, ଆମ ଗାଁ ଲୋକ ଜାଣିବାକୁ ପାଇଲୁ ଯେ ଏଇଟା ଆମ ଜାଗା, ସେମାନେ କିନ୍ତୁ ହଡ଼ପ କରି ଧାନ ମଣ୍ଡିରେ ଦେବା ପାଇଁ ସେଇଟା ସିଏ କରିଛନ୍ତି। ଅଭିଯୋଗ ଅନୁସାରେ ନଈତ ଇଲାକାର ପ୍ରାୟ 20 ଜଣ ଚାଷୀଙ୍କର 100 ଏକର ଜମି ଦୀର୍ଘ ଦିନ ଧରି ପଡ଼ିଆ ରହିଛି। ଏହାର ସୁଯୋଗ ନେଇ ଜମିର ଜାଲ ମାଲିକାନା ଓ ନୂଆ ପଟ୍ଟା ହୋଇଥିବା ଦର୍ଶାଇ ମଣ୍ଡି ଟୋକନ ଓ ଚାଷୀ ଋଣ ପାଇଁ ଆବେଦନ କରିଥିଲେ ପାଖ ବୋଲଗାଁର କିଛି ଲୋକ। କିନ୍ତୁ ଯାଞ୍ଚ ବେଳେ ଜଣାପଡ଼ିଲା ବୋଲଗାଁରେ ସେମିତି କୌଣସି ଚାଷୀ ନଥିବା। ଜମିର ପ୍ରକୃତ ମାଲିକାନା ଥିବା ଚାଷୀଙ୍କ ଠାରୁ ବୁଝିବା ପରେ ଏନେଇ ତହସିଲଦାରଙ୍କୁ ସଠିକ୍ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ଆର୍ଆଇ। ଆଉ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ଜିଲ୍ଲା ସମବାୟ ଅଧିକାରୀ। ତହସିଲଦାର ତରଫରୁ ଫୁଡ୍ ସପ୍ଲାଇ ଆଣ୍ଡ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଏଇ ଜମି ବିଷୟରେ ଇନକ୍ୱାରି କରିବାକୁ ତହସିଲଦାର ଦେଇଥିଲେ ଏବଂ ନୈତଲା ଗ୍ରାମକୁ ଯାଇକି ଜଣାଇବାକୁ ପଡ଼ିଗଲା। ଲୋକଙ୍କୁ ପଚାରିଲେ ଜଣାଗଲା ଯେ ସେମାନେ ଏଭଳି କୌଣସି କାହାକୁ ବିକି ନାହାନ୍ତି କିମ୍ବା କାହାକୁ ଜମି ଦଖଲରେ ଦେଇନାହାନ୍ତି ବୋଲି ପ୍ରକାଶ କଲେ। ତାର ତଦନ୍ତ ରିପୋର୍ଟ କରି ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବି। ସେଟା ଗୋଟେ କମ୍ପ୍ଲେନ୍ କାଲି ଆମେ ପାଇଛୁ, ତାର ଆଡମିନିଷ୍ଟ୍ରେଟର ଗୋଲଗାଁ ସୋସାଇଟିର ପ୍ରଧାନ ଆଉ ଅଛନ୍ତି ଏହାର ଅଫିସରେ, ତାଙ୍କୁ ମୁଁ ଦେଇଦେଇଛି। ସିଏ ଇନକ୍ୱାରି କରିକି କ'ଣ ଷ୍ଟେପ୍ ନେବେ, ସତର୍କ କେତେ ମିଛା କେତେ ମୁଁ ରେଫର କରିଦେବି। ଆଠଗଡ଼ର ଗୁରୁଡ଼ି ଛାଟିଆ ଥାଇପୁର ପରେ ପୁଣି ନୟାଗଡ଼ରୁ ସମବାୟ ଦୁର୍ନୀତିର ବଡ଼ ଅଭିଯୋଗ। ଜାଲ ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ଜାଲି ନାଁ ଦେଇ ଆବେଦନ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଋଣ। ପ୍ରଶ୍ନ ଉଠୁଛି, ସ୍ଥାନୀୟ ଆର୍ଆଇ ଦେଇଥିବା ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ତ ନା ଅଭିଯୋଗ ଶୁଣି ଚୁପ୍ ବସିଯିବେ ବଡ଼ ଅଧିକାରୀ? ଚାଷୀଙ୍କୁ ଚୂନ ଲଗାଉଥିବା ଏହି ଠକଙ୍କୁ ଧରିବ ତ ସମବାୟ ବିଭାଗ? ସମବାୟ ବିଭାଗରେ ସିରିଜ ଦୁର୍ନୀତି ପରେ ବି କାହିଁକି ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ରାଜା ସ୍ୱାଇଁ? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଥାଇ ମଧ୍ୟ ମିଳିପାରୁନାହିଁ ଭତ୍ତା। 3 ବର୍ଷ ହେଲା ଜିଲ୍ଲାପାଳ ଓ ମହାନଗର ନିଗମ ଅଧିକାରୀଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ ଦିବ୍ୟାଙ୍ଗ। ପ୍ରଶାସନ ପାଖରୁ କେବଳ ପ୍ରତିଶ୍ରୁତି ମିଳୁଛି ହେଲେ କେବେ ଭତ୍ତା ମିଳିପାରୁନାହିଁ। ସମ୍ବଲପୁରରୁ ଦେଖିବା ଏହି ରିପୋର୍ଟ ଭତ୍ତା ଅପେକ୍ଷାରେ ରାହୁଲ। ଶୁଣୁନି ପ୍ରଶାସନ, ଧାଇଁ ଧାଇଁ ଚପଲ ଘୋରି ହୋଇଗଲାଣି। 3 ବର୍ଷ ବିତିଗଲା, ମିଳିଲା ନାହିଁ ଭତ୍ତା। ସମ୍ବଲପୁର ମହାନଗର ନିଗମରେ ଫେଲ୍ ମାରିଛି ସରକାରୀ ଯୋଜନା। 36 ନମ୍ବର ୱାର୍ଡର ରାହୁଲ କଲେତ ଜନ୍ମରୁ ଦିବ୍ୟାଙ୍ଗ। ଭତ୍ତାଟିଏ ପାଇଁ 2017 ମସିହାରୁ ପ୍ରଶାସନ ନିକଟକୁ ବାରମ୍ବାର ଧାଇଁ ଧାଇଁ ନୟାନ୍ତ ହେଲେଣି। କେବଳ ପ୍ରତିଶ୍ରୁତି ମିଳୁଛି, ପରେ ରାହୁଲଙ୍କୁ ଭୁଲି ଯାଉଛି ପ୍ରଶାସନ। ମୋର ଜନ୍ମରୁ ଏନ୍ତା ହେଇଛି ଆଗେ, ଆଉ 2-3 ମାସ ହେଲାନ ପକାଲି ନାଇବାର ଖାନା ପିନା ଜନ ଗୁଧେଇ ଦେସି। ମୋର ମା ଗୁଧେଇ ଦେସନ୍, ଆଉ ଖାନା ପିନା ବି ଖୋଇ ଦେସନ୍, ଆଉ ଝାଡ଼ା ପାନି ଗଲେ ବି ଜନେ ଯାଏସନ୍। ପଢ଼ାପଢ଼ି ପଢ଼ୁଥିଲି, ଏଇଟା 10 ପଢ଼ିଥିଲି, ଆଉ ପଢ଼ି ନାଇଁ ପାରିଲି, ଆଉ ନାଇଁ ପଢ଼ବା। ସେତାନିକେ ଯ କହୁଛନ୍, ଏନ୍ତା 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 କରି ଦୌଡ଼ୁଛୁ ଖାଲି, ଆଉ ନାଇଁ ମିଲ୍ବା ବେଲେ ତାକୁ ଭେଟ୍ନୁ ବେଲେ ତାକୁ ଭେଟ୍ନି ବେଲେ ତାଙ୍କର ଗାଡ଼ି ନ ହବଡ଼ି ହେଲି। ବହୁତ ଅସୁବିଧା ହେଉଛି, କାହିଁ ବୁଲି ଚାଲି ବୁଲି ନାଇଁ ପାର୍ବା, ଆର୍ ସବୁବେଳେ ଘରେ ଅଛେ। ରାହୁଲଙ୍କ ବଡ଼ ଭାଇ ବି ଜଣେ ଦିବ୍ୟାଙ୍ଗ, ଦୁଇ ପୁଅଙ୍କ ଅବସ୍ଥା ଏଭଳି ଥିବା ବେଳେ ବାପା ମାଙ୍କ କାନ୍ଧରେ ଘରର ଦାୟିତ୍ୱ, ବହୁ ଅଭାବ ଅନଟନରେ ଚଳୁଛନ୍ତି ପରିବାର ଲୋକେ। ରାହୁଲଙ୍କ ମା ପରଖରେ ମୂଲ ଲାଗି ପରିବାର ଚଳାଉଥିବା ବେଳେ ବାପା ଦିନ ମଜୁରିଆ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରାହୁଲଙ୍କୁ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦିଅନ୍ତେ ଭଲ ହୁଅନ୍ତା ବୋଲି ଦିବ୍ୟାଙ୍ଗଙ୍କ ମା ନିବେଦନ କରିଛନ୍ତି। ଜନ୍ମ ଅସୁବିଧା ଅଛି, ଗୋଟେ ଗୋଟେ ମଝିଆଟା ବି ନାଇଁ ପାଇବା,
ତାର ତଲର ଇଟା ଗୋଟେ ରାହୁଲ କଲେ ତାର ସବୁ ଅସୁବିଧା ହଉଛେ ଝାଡ଼ା ପାନ ଗୁଧା ବୁଡ଼ା ଖାନା ପିନା ସବୁ ମୁଇଁ କରୁଛେ ଖେଲି ବୁଲି ବି ଏନ୍ତା ଛୁଆଙ୍କର ସାଙ୍ଗେ ତାର ଭାଇ ଗୋଟେ ଅଛେ ସାଙ୍ଗେ ନେଇକରି ରୁଡ଼େ କିନ୍ଦ୍ରେ ଆନ୍ସି ହଁ ଚାର ଥର ପାଞ୍ଚ ଥର ହେଲାନ ପକା ନୁନ ହଁ ମିଲ୍ବା ମିଲ୍ବା ବୋଲୁଛନ୍ ମିଲ୍ବା ମିଲ୍ବା ବୋଲୁଛନ୍ କେବେ ନାଇଁ ମିଲ୍ବା 2017 ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଛି ଅଲେ ଇଏ ପିଲାଟା କିନ୍ତୁ 17 ଦୀର୍ଘ 3 ବରଷ ହେଇଗଲାନ ଇ ଅଫିସ୍ ସେ ଅଫିସ୍ ହେଉଛେ ମ୍ୟୁନିସିପାଲିଟି ଦୌଡ଼ୁଛେ ସବୁନ ଦୌଡ଼ୁଛେ କିନ୍ତୁ ଦୁଃଖର କଥା ମହାନଗର ନିଗମ କର୍ମଚାରୀମାନେ କି ଅଫିସରମାନେ ଇତାର ଉପରେ ଦୟାଭାବ କରବାର କଥା ଆଉ ହ୍ୟାଣ୍ଡିକ୍ୟାପ୍ ଯେହେତୁ ସାର୍ଟିଫିକେଟ୍ ରଖିଛେ ତାହାକେ ଭତ୍ତା ପ୍ରଦାନ କରବାର କଥା କିନ୍ତୁ ଏଇଟା ପ୍ରଶାସନର ଭୁଲ ହେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଛି ଏଠି ଇଏ ନାଇଁ ନ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛି କାର୍ଯ୍ୟକ୍ଷମ ନାଇଁ କରବା ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ହେଲେ ବାସ୍ତବ ହିତାଧିକାରୀ ଏଥିରୁ ବଞ୍ଚିତ ପ୍ରଶାସନ ନିକଟକୁ ଧାଇଁ ଧାଇଁ ନୟନ୍ତ ହୋଇପଡ଼ିଥିବା ଦିବ୍ୟାଙ୍ଗ ନାବାଳକ ଏବେ ଭତ୍ତା ଅପେକ୍ଷାରେ ସମ୍ବଲପୁର ଜିଲ୍ଲାରୁ ମଳୟ ଭୋଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଠକାମିର ଶିକାର ହିତାଧିକାରୀ ଲୁଟ୍ ହେଉଛି ରାସନ ସାମଗ୍ରୀ ଡିଲର ଓ ଅଧିକାରୀଙ୍କ ମିଲିଭଗତ ଚାଲିଛି ଜନତାଙ୍କ ଅଧିକାରର ମହାଲୁଟ୍ ଏଠି ପ୍ରକୃତ ହିତାଧିକାରୀ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଲେ ମିଳୁଛି ଅଯୋଗ୍ୟକୁ ଚାଲିଛି ବାଟମାରଣା ନୀତି ଏଭଳି କିଛି ଅଭିଯୋଗ ଆସିଥିଲା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିରୁ ଲୁଟ୍ ହେଉଛି ରାସନ ସାମଗ୍ରୀ ଠକାମିର ଶିକାର ହେଉଛନ୍ତି ଗରିବ ହିତାଧିକାରୀ ଡିଲର ଓ ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ଚାଲିଛି ରାସନ ସାମଗ୍ରୀର ହରିଲୁଟ୍ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିରୁ ଆସିଛି ଏମିତି ଅଭିଯୋଗ ବିଭାଗୀୟ ଅଧିକାରୀ ଓ ଡିଲର ମାନଙ୍କ ବାଟ ମାରଣା ନୀତି ଯୋଗୁଁ ଠକେଇର ଶିକାର ହେଉଛନ୍ତି ରାସନ ହିତାଧିକାରୀ ବୁଗୁଡ଼ା ଏନ୍ଏସିରେ ବସବାସ କରୁଥିବା ପ୍ରାୟ 13 ଉର୍ଦ୍ଧ୍ୱ ୱାର୍ଡର ଲୋକମାନେ ରାସନ ସାମଗ୍ରୀ ବଣ୍ଟନରେ ଠକେଇର ଶିକାର ହୋଇଥିବା ଦେଖିବାକୁ ମିଳିଛି ସ୍ଥାନୀୟ ଡିଲରମାନେ ରାସନ କାର୍ଡ ପିଛା 2 କିଲୋ ଗହମ 5 କିଲୋ ଚାଉଳ କାଟି ରଖୁଥିବା ହିତାଧିକାରୀମାନେ ଅଭିଯୋଗ ଆଣିଛନ୍ତି କେତେ କିଲୋ ଚାଉଳ ମିଳିଥିଲା ଆପଣ କେତେ କିଲୋ ନେଲେ 30 କେଜି ଗହମ 6 କେଜି ହେଲେ ଆଉ କ'ଣ ବାକି ଦେବାକୁ ପଚାରିଲେ ଆପଣ କାହିଁକି ଦେଲେନି ବୋଲି ଆଉ 2 କେଜି ପଛେ ଦେଇଗଲି କହିଲେ ଗହମ ଏସବୁ ଅଭିଯୋଗକୁ ନେଇ ଆମେ ସ୍ଥାନୀୟ ଯୋଗାଣ ଅଧିକାରୀଙ୍କୁ ଭେଟିବାକୁ ଯାଇଥିଲେ ମଧ୍ୟ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି ଗଞ୍ଜାମ ପୋଲସରରେ ସୁବ୍ରତ ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଆମେ ବିଜେଡି ଲୋକ ସେଥିପାଇଁ ମାନିବୁନି ଇନ୍ଦ୍ରଚନ୍ଦ୍ର ଏ କଥା ଆମେ କହୁନୁ କହିବ ଆମର ଏହି ଆଗାମୀ ରିପୋର୍ଟ କ୍ୟାମେରା ଆଗରେ ଖୋଲାଖୋଲି ଏଭଳି କିଛି ଦୁର୍ନୀତିର କଥା ମାନିଥିଲେ ମାନୁଛନ୍ତି କିନ୍ତୁ ମନରେ ନାହିଁ ଭୟ ପୁରୀ କାକଟପୁର ସୋରଫ ପଞ୍ଚାୟତରେ ଠିକାଦାରଙ୍କ ଜରିଆରେ ହୋଇଥିଲା ମହାଘୋଟାଲା ଆମେ ଆପଣଙ୍କୁ ଦେଖାଇବୁ ଠିକାଦାର ଓ ଜେଇଙ୍କର ଭାବ ସର୍ଜମିନ୍ ସତ ଆଉ ସରକାରୀ ତଥ୍ୟ ଦେଖିବା କାକଟପୁରର ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ ଦେଇ ନ କରୁ ଅପସର ନ କରୁ ଏଭ୍ରିଥିଂ ପସିବୁଲ ଗୋଟେ ନଥିଙ୍ଗ ଇଜ୍ ଇନ୍ସପନ୍ସିବୁଲ ଗୋଟେ ୱାର୍ଡ ଆମେ ପଢୁଥିଲେ ଏବେ ଏଭ୍ରିଥିଂ ଇଜ୍ ପସିବୁଲ ଜେଇଙ୍କ କନଫିଡେନ୍ସ ତ ଦେଖିଲେ ଏବେ ଦେଖନ୍ତୁ ଠିକାଦାରଙ୍କ ଅନ୍ଦାଜ ପଇସା ଉଠି ଯାଇଛି ଖର୍ଚ୍ଚ ବାଟରେ ଯାହା ହେଇଯାଇଛି ତ ପଇସା ଏବେ କାମ ଆରମ୍ଭ ହବ କାମ ତ ପଇସା ଯେମିତି ହେଲେ ଯୋଉପଟେ ହେଲେ ହେଇଛି ତାହେଲେ ସେଥିରେ କିଛି ନାହିଁ କାମ ଏବେ ଆରମ୍ଭ ହେଇଯିବ ପର୍ସନାଲ କାମ ନଗେଇଛି ଆଉ ଶୁଣିଲେ ତ ଏ ମହାଶୟଙ୍କ ନାଁ ଠିକାଦାର ପବନ ବେହେରା କାମ କରନ୍ତିନି କିନ୍ତୁ ପବନଠୁ ଅଧିକ ବେଗରେ ଟଙ୍କା ଆଣିପାରନ୍ତି ଡର ନାହିଁ ଭୟ ନାହିଁ ଖୁଲମ ଖୁଲା କହୁଛନ୍ତି ହଁ ମୁଁ ଚଳୁ କରିଛି ଟଙ୍କା ତାଙ୍କୁ ସମର୍ଥନ କରୁଥିବା ଏ ବାବୁଙ୍କ କଥା ବି ଶୁଣନ୍ତୁ ଏବେ ଆପଣ ଦେଖନ୍ତୁ ଶ୍ମଶାନ ଗୃହର ଦୃଶ୍ୟ ଆପଣ ଏହା ଦେଖିପାରିବେନି କାରଣ ଏହା ଅଦୃଶ୍ୟ କାମ ହୋଇନି ଟଙ୍କା ଉଠି ସାରିଛି କେବଳ ଏତିକି ନୁହେଁ ରଙ୍ଗ ହୋଇନି ସ୍କୁଲ ଘର ମହିଳା ଗୋଷ୍ଠୀ କେନ୍ଦ୍ରର ମରାମତି ଓ ପୋଖରୀ ପାହାଚର କାମ ବି ଅଧାରେ ଅଟକିଛି ଠିକାଦାରଙ୍କ ବୟାନ ପରେ ମହା ଦୁର୍ନୀତିର ଖୁଲାସା କରିଛି ଅନଲାଇନ୍ର ତଥ୍ୟ
ଆପଣ ବି ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ଦୁଇଟି ଶ୍ମଶାନ ଗୃହ ପାଇଁ 126,000 ଓ 1,39,000 ଟଙ୍କା, ସମକୂଳ ଏସ୍ଏଜି ପାଇଁ 72,888 ଟଙ୍କା, ପାନୀୟ ଜଳ ଯୋଗାଣ ପାଇଁ 30,500, ପୋଖରୀ ତୁଠ ପାଇଁ 87,000 ଟଙ୍କାର ବିଲ୍ ହୋଇଛି। କାମ ହୋଇନି କିନ୍ତୁ ଠିକାଦାରଙ୍କ ପେଟରେ ପଡ଼ିଛି 50,00,000 ଟଙ୍କା। ବହୁତ ଗୁଡ଼ିଏ ଏମିତି କାମ ହୋଇଛି ଯାହାର କାମ ଆରମ୍ଭ ମଧ୍ୟ ହୋଇନାହିଁ ଏବଂ ସମ୍ପୂର୍ଣ୍ଣ ବିଲ୍ ଉଠାଇ ନିଆଯାଇଛି। ଯେମିତିକି ମଶାଣୀ ଗୃହ, 2 ମଶାଣୀ ଗୃହ 2017 ସାଂକ୍ସନ୍ ହେଲାବେଳେ ତା'ର ସମ୍ପୂର୍ଣ୍ଣ ବିଲ୍ 2018 ମସିହା ସୁଦ୍ଧା ଉଠାଇ ନେଇଯାଇଛନ୍ତି। ଦୁର୍ନୀତି ମଧ୍ୟରେ ଆମର ମୁଖ୍ୟ ହେଲେ ସରପଞ୍ଚ, GRS, ତା ଛଡ଼ା ଆମର JEG ଅଛନ୍ତି, ଯିଏ ଇନକ୍ୱାରି କରି ଏହାର ବିଲ୍ ପାସ୍ କରିବା କଥା। ନା କିଛି ଅଧାଅଧି ହେଇଛି, ଅଧାଅଧି ହେଇନି କାମ, ମଶାଣି ହେଇନି ଆଉ ଇଏ ମଣ୍ଡି କାମ, ସ୍କୁଲ କାମ, ଇଏ ହେଇନି ଆଉ ଜମା ନୁହେଁ ବିଲ୍। 2017 ନିରୁପମା ସ୍ୱାଇଁ ସରପଞ୍ଚ ହେଲେ କିନ୍ତୁ ଅଫିସ୍ ମାଟି ମାଡ଼ନ୍ତିନି। ସ୍ୱାମୀ ବାବୁଲାଲ ସ୍ୱାଇଁଙ୍କ ରାଜୁତି ଚାଲେ। ଅଭିଯୋଗ ହେଉଛି ସେମାନେ ଶାସକ ଦଳ BJD ସମର୍ଥିତ, ସେଥିପାଇଁ କାହାକୁ ଭୟ ନାହିଁ। ଏଠି ପ୍ରଶ୍ନ ଉଠୁଛି, ବିନା ସରଜମିନ ତଦନ୍ତରେ ଗୋପଜେଇ ଭବାନୀ ଶଙ୍କର କେମିତି ପାସ୍ କରିଛନ୍ତି ବିଲ୍? BJD ଲୋକ କହି ଗର୍ଜନ କରୁଥିବା ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ସରକାରୀ ଟଙ୍କାକୁ ନିଜେ ଖର୍ଚ୍ଚ କରିବାକୁ ତାଙ୍କୁ ଅନୁମତି ଦେଲା କିଏ? କେବଳ ଜେଇ ସରପଞ୍ଚ ନା BJD ବଡ଼ ନେତାଙ୍କ ଜାଣତରେ ଚାଲିଛି ଏ କାରବାର? ବିଧାୟକ ତୁଷାରକାନ୍ତି ବେହେରା ଏ ସବୁ କଥା ଜାଣୁଛନ୍ତି ତ, ନା ସବୁ ଜାଣିବି ଜଣାଉଛନ୍ତି ନିଜ ସମର୍ଥନ? କିନ୍ତୁ ଏଠାରେ ହିଁ ମଶାଣୀ ଘର ହିଁ ଜମା ହେଇନି, ଶ୍ମଶାନ ଘାଟ ଜମା ହେଇନି, କିନ୍ତୁ ଏଇଠାରେ 146,000 ଟଙ୍କା ବିଲ୍ କରାଯାଇଛି ପବନୀ ବେହେରା ନାମରେ। ଇଏ ସବୁ ଜାଣିଶୁଣି ପ୍ରଶାସନର ନାକ ନିଶ ତଳେ ହିଁ ଚାଲିଛି। କେବେ ହେଉଛି ଦୁର୍ନୀତିର ପର୍ଦ୍ଦାଫାସ, କେବେ ପ୍ରଶାସନ ଏହା ଉପରେ ନେଉଛି ପଦକ୍ଷେପ, ଯାହା ଦେଖିବାକୁ ଅପେକ୍ଷା। ଗୋବର ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ ନ୍ୟୁଜ। ବିଜ୍ଞପ୍ତିରେ ସୀମିତ ସରକାରୀ ଯୋଜନା। କୋରାପୁଟରେ ବେଆଇନ ଖଣି ଲୁଟ୍ ବିରୁଦ୍ଧରେ ତାତିଥିଲେ କୋଡିଙ୍ଗା ମାଳି ଅଞ୍ଚଳବାସୀ। ଅନ୍ୟପଟେ ପ୍ରଦୂଷଣ ନିୟନ୍ତ୍ରଣ ନେଇ OMC ନିର୍ଦ୍ଦେଶ ପରେ ବି ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାକୁ ନେଇ ତାତିଥିଲେ ଅଞ୍ଚଳବାସୀ। ଦେଖିବା ରିପୋର୍ଟ। କୋରାପୁଟ କୋଡିଙ୍ଗା ମାଳିରେ ମାତିଛନ୍ତି ଖଣି ଲୁଟେରା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶକୁ ଖୋଲା ଖୋଲି ଅଣଦେଖା, ଅଞ୍ଚଳବାସୀଙ୍କ ରୋଜଗାର ରୋକୁଛି ସରକାରୀ ଅବହେଳା। ଅନ୍ୟପଟେ ଅଞ୍ଚଳବାସୀଙ୍କ ପାଇଁ ନୂତନ ପ୍ରକଳ୍ପ ଘୋଷଣାର 10 ପରେ ବି ଆରମ୍ଭ ହେଲାନି କାମ। ଏପଟେ ବେଆଇନ ଖଣି ଖନନରୁ ହେଉଥିବା ପ୍ରଦୂଷଣ ରୋକିବା ପାଇଁ ନିର୍ଦ୍ଦେଶ ପରେ ବି ପ୍ରଶାସନ ପକ୍ଷରୁ କୌଣସି ସମାଧାନ ବାହାରୁ ନାହିଁ। ଭଲକରି ନଜର ପକାନ୍ତୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ହେଡ୍ରେ ଲେଖାଯାଇଥିବା ଏହି ନିର୍ଦ୍ଦେଶ ଉପରେ। 2019 March 2 ଦିଆଯାଇଥିଲା ଏହି ନିର୍ଦ୍ଦେଶ, ହେଲେ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ। ବର୍ତ୍ତମାନ ଖଣି ଖନନ ଚାଲିଛି ଆଉ ମାଟି ସବୁ ନେଇଯାଉଛନ୍ତି, ନେଇଗଲେ ରାସ୍ତାଘାଟ ସବୁ ଆହୁରି ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି, ଆଉ ପାଣି ମଧ୍ୟ ଦୂଷିତ ହେଉଛି, ଆଉ ସମସ୍ତଙ୍କ ଏକ୍ସିଡେଣ୍ଟଟା ହେଉଛି। ଆମେ କେତେ ଧୂଳି ମାଟିରେ ମରିଯାଇଛୁ, କାହାକୁ ମାଟି ପାଣି ପିଇଛୁ, କିଛିଟା ହେଇଛି, କେତେ ଡଣ କେତେ ଦୁଃଖ ପାଉଛୁ ବାବୁ ଆମେ। ଆଉ ସେଠି ଆମେ ବାସା ଶୋଇଲୁ, ଗାଡ଼ି ଖୁନି ଆମର ଗାଁକୁ ହେଉ ବୋଲି ବୁଢ଼ୀ ଲୋକ ଯାଇକରି ଗୋଟେ ଦିନ ଗୋଟେ ରାତି ବାସା କରିଲୁ, ପୋଲିସ ମାନେ କୁଦାଇଲାକୁ ଘାଟି ଛେକି ଛେକି ଧାଇଁ ଧାଇଁ ଆଇଲି। ଲୋକଙ୍କ ଅଭିଯୋଗକୁ ପ୍ରକଳ୍ପ ଅନୁମୋଦନ କରି ବସି ପଡ଼ିଛନ୍ତି ରାଜ୍ୟ ସରକାର। ଅଞ୍ଚଳବାସୀଙ୍କ କହିବା କଥା, କୋଡିଙ୍ଗା ମାଳି ଅଞ୍ଚଳରେ ନୂତନ ପ୍ରକଳ୍ପ ନିର୍ମାଣ କରିବା ନେଇ ସରକାରୀ ଘୋଷଣାକୁ ବର୍ଷେ ବିତିବାକୁ ଯାଉଛି, ହେଲେ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ କୌଣସି କାର୍ଯ୍ୟ। ଏପଟେ ଖଣି ମାଫିଆ ଓ ପ୍ରଶାସନିକ ଖାମଖିଆଲି ପାଇଁ ବନ୍ଦ ହେଉନି ଖଣି ଖନନ, ଯାହାକୁ ନେଇ ଅଞ୍ଚଳବାସୀ ତାତିଛନ୍ତି। କ'ଣ ମାନେ ଦେଖନ୍ତୁ, ଆମେ ତ ବାରମ୍ବାର କଲେକ୍ଟର ତହସିଲ ଅଫିସକୁ ଆମେ ବାରମ୍ବାର ଆମର ଦାବି ଜଣାଉଛୁ ଯେ ଖଣି ଖନନ ବନ୍ଦ କରାଯାଉ ବୋଲିକି, ଆମେ ଦୀର୍ଘ 3 ହେଲାଣି ଆମେ ଦାବି କରିକି ଆସୁଛୁ। ଆମର ଆମର ଭବିଷ୍ୟତ ଉଜ୍ଜଳ ହେବ ଖଣି ଖନନ ବନ୍ଦ କରାଯାଉ ଆଉ ତୁରନ୍ତ ଫ୍ୟାକ୍ଟ୍ରି ଆରମ୍ଭ କରାଯାଉ, ଆମର ଦାବି ହେଲା ଏଇଟା। କେତେ କେତେ ପିଲା ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି, ସବୁ ଯୋଉ ପାଠ ପଢ଼ବା ପଢ଼ିଛନ୍ତି ସାର୍, ସେ ପାଠ ପଢ଼ବା ପୁଅ ଝିଅ ଅଛନ୍ତି, ସେମାନଙ୍କ ସେ କିଏ ITI କରିଛନ୍ତି, କିଏ BA କରିଛନ୍ତି, କିଏ କ'ଣ କରିଛନ୍ତି, ସେମାନଙ୍କୁ କାମ ଦିଆଯାଉ, ଆରି ଇଞ୍ଜିନିୟର ପାଠ ବି ପଢ଼ିଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ, ସରକାରୀ ବିଜ୍ଞପ୍ତି ପରେ ବି କାହା ଇଙ୍ଗିତରେ ଚାଲିଛି ବେଆଇନ ଖଣି ଖନନ, କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ ପ୍ରକଳ୍ପ?
निरीह अंचलवासीको रोजगार किए छड़ाउछि। कोरापुटरु गोपाल पाडींको रिपोर्ट, अर्गस न्यूज। दुर्नीति विरोध लढ़ईरे आपणक सह सामिल होछि अर्गस न्यूज। समस्या थिले आमको जणंतु, आमे हेबो आपणक सर। दुर्नीति होथिले आमको जणंतु, हमर हेल्पलाइन नंबर हैला 7655048780। समस्या छि हमर विशेष उपस्थापना कार्यक्रम गां घोटाला क्वेट रखुछियो। प्रति मंगलवार, गुरुवार, शनिवार संध्या 5 टारे आम सह देखंतु गां घोटाला। वर्तमान पे रहुछियो, नमस्कार।